କାର୍ଯ୍ୟ କି ନୁହେଁ ତାର ଜାଣିବାର ଅତି ସୁନ୍ଦର କୌଶଳ ଦିଆଯାଇଛି। ପ୍ରଥମ କୌଶଳ ହେଉଛି କୌଣସି ସଂଖ୍ୟାର ଏକକ ଅଙ୍କକୁ 4 ଗୁଣ କରି ଅନ୍ୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ତାହା କ୍ରମାନ୍ୱୟରେ ଯୋଗ କଲେ ଯଦି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହୁଏ ତେବେ ଦତ୍ତ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଉଦାହରଣ ନିଆଯାଇଛି 2197। 2197 ତାର ଏକକ ସ୍ଥାନ ହେଉଛି 7, 728 ଅନ୍ୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଉଛି 219। 219ରୁ 28 ମିଶିବା କେତେ ହେଲା ନା 247 ଜାଣି ହେଉନି। ପୁଣି ତାର ଏକକ ସ୍ଥାନ ହେଉଛି 4, ଏକକ ସ୍ଥାନ ହେଉଛି 7, 728 ପୁଣି 24ରୁ 28 ମିଶାଇବା ହେଲା 52। 52 ତ ଜାଣି ହେଉଛି 1352, ତଥାପି ଆଉ ଟିକେ ସରଳ କରିବା। 52କୁ ତାର ଏକକ ସ୍ଥାନ ପୁଣି 2, 2ର ଗୁଣିବା 4, 4 ଦୁନ ହେଲା 8, 8 ପୁଣି ସେ ମିଶିବା ଏକକ ସ୍ଥାନରେ ଯେଉଁ 5, 8, 13, 13 ଜାଣି ହେଉଛି। ତେଣୁ ଏଠାରେ ଯଦି 13 ବା 13ର ଗୁଣିତକ ବାହାରେ ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଏଇଟା ଗୋଟେ କୌଶଳ, ମାନେ 4 ଗୁଣ କରିକି ମିଶିକି ଚାଲିବା। ଆଉ ଗୋଟେ ଚମତ୍କାର କୌଶଳ ଅଛି। ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନଠାରୁ ବାମକୁ ବିଭିନ୍ନ ସ୍ଥାନରେ ସୂଚକ ସଂଖ୍ୟା ନିଆଯାଇଛି। କିସ ନା 1, -3, -4, -1, 3, 4 ଏପରି କ୍ରମାନ୍ୱୟରେ ଏହି ସଂଖ୍ୟା ଗୁଡ଼ିକ ପରବର୍ତ୍ତୀ ସ୍ଥାନମାନଙ୍କ ଲାଗି ସୂଚକ ସଂଖ୍ୟା ହେବ। କେରକ ଗୋଟେ ଦେଇଛି, ଉଦାହରଣ ଦେଇଛି ଏକକ ସ୍ଥାନ ପାଇଁ 1, -3, -4 ମନେ ରଖିବା ପାଇଁ ସୁବିଧା। ଯେଉଁଟା 1 ଥିଲା ସେଇଟା -1 ହେଇଗଲା, -3ଟା 3 ହେଇଗଲା, -4ଟା 4 ହେଲା। ପୁଣି ସେ ରିଭର୍ସ ହେବ, ପୁଣି 1, -3, -4 ଏଭଳି ଚାଲିଲା ଯେତେ ବଡ଼ ସଂଖ୍ୟା ବି ହେଉ। ଗୋଟେ ଉଦାହରଣ ନିଆହେଇଛି ସେଇ ସମାନ ଉଦାହରଣ 2197। ତାର ଏକକ ସ୍ଥାନରୁ ଗୁଣିବା 1, ଦଶକ ସ୍ଥାନରୁ ଗୁଣିବା -3, ଶତକ ସ୍ଥାନରୁ ଗୁଣିବା -4, ହଜାର ସ୍ଥାନରୁ ଗୁଣିବା -1। ଆଉ ଯଦି ବଡ଼ ସଂଖ୍ୟା ହେଇଥିବ ପୁଣି ସେଇ ଗୁଣି ଚାଲିବା। ତ ସେ ଗୁଣଫଳ ଗୁଡ଼ାକ ଏଠି ଦେଖିପାରୁଥିବେ ହେଇଛି -2, 4 - 4, -4, 29, 27 ଯୁକ୍ତ 7 - 7 ମିଶାଇବା -2, -4, -27 ହେଲା -33 ଯୁକ୍ତ 7 ହେଉଛି -26 ହେଲା ବାହାରିଲା। ତାହେଲେ -26ଟା 13ର ଗୁଣିତକ। ଏଠି ପ୍ଲସ୍ ମାଇନସ୍ ନେଇ କଥା କିଛି ନାହିଁ, 13ର ଗୁଣିତକ। ମୁଁ 13 ଦ୍ୱାରା କଟୁଛି କି ନାହିଁ, ଏଠି ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ। 13ର ଗୁଣିତକ ତାମାନେ ଯୋଗଫଳଟା 13 ଆସିବ କି 26 ଆସିବ କି 33, 39 ଆସିବ, ମାଇନସ୍ ବି ଆସିପାରେ, ପ୍ଲସ୍ ଆସିବ ମାଇନସ୍ ଆସିବ। ଯଦି ଏଠି 13 ଦ୍ୱାରା ମାନେ ବିଭାଜ୍ୟ ସଂଖ୍ୟା ବା ସେ ସଂଖ୍ୟାଟି ଯଦି 13 ଦ୍ୱାରା କଟି ଯାଉଥିବ ତେବେ ସଂଖ୍ୟାଟି ନିହାତି 13 ଦ୍ୱାରା କଟିବ। ତେଣୁ ଦୁଇଟା କୌଶଳକୁ ଆମେ ଯଦି ମନେ ରଖିବା ବହୁତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବି ଆବଶ୍ୟକ ହେବ।